ଦିଲ୍ଲୀରେ ଓଡ଼ିଶାର ଜୟଜୟକ ସଂସଦ ସେଣ୍ଟ୍ରାଲ ହଲ୍ ଏନ୍ଡିଏ ବୈଠକରେ ଯୋଗଦେଲେ ଓଡ଼ିଶା ବିଜେପି ସାଂସଦ ହେଭିୱେଟଙ୍କ ସମେତ ପ୍ରଥମ ଥର ସଂସଦ ଯାଇଥିବା ବିଜେପି ନେତାଙ୍କ ମଧ୍ୟରେ ଅପୂର୍ବ ଉତ୍କଣ୍ଠା। ମୋଦିଙ୍କ ବିକାଶଧାରାରେ ଓଡ଼ିଶାକୁ ସାମିଲ କରିବାକୁ ଓଡ଼ିଆ ସାଂସଦଙ୍କ ବଡ଼ ଆକାଂକ୍ଷା। ସଂସଦର ସେଣ୍ଟ୍ରାଲ ହଲ୍ ଏନ୍ଡିଏ ସରକାରର ତୃତୀୟ ପାଳି ପାଇଁ ମେଣ୍ଟର ନେତା ଚୟନ କରିବାକୁ ଏକାଠି ହେଲେ ସାରା ଦେଶର ବିଜେପି ଓ ସହଯୋଗୀ ଦଳର ନବନିର୍ବାଚିତ ସାଂସଦ। ଏମାନଙ୍କ ସହ ସାମିଲ ହୋଇଛନ୍ତି ଓଡ଼ିଶାରୁ ନୂଆକରି ନିର୍ବାଚିତ ହୋଇଥିବା 20 ଜଣ ବିଜେପି ସାଂସଦ। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ରୁଦ୍ର ପାଣିଙ୍କ ଭଳି ହେଭିୱେଟ୍ ନେତାଙ୍କ ସହ ସାମିଲ ହୋଇଛନ୍ତି ଦଳର ବହୁ ନୂଆ ଚେହେରା। ମୋଦିଙ୍କୁ ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଏନ୍ଡିଏ ବୈଠକରେ ମୋହର ବାଜିଛି। ଦେଶର ବିକାଶକୁ ଶୀର୍ଷରେ ପହଞ୍ଚାଇବାକୁ ଏନ୍ଡିଏ ନେତାମାନେ ଦୃଢ଼ ମତ ରଖିଛନ୍ତି, ଆଉ ଦେଶ ସହ ରାଜ୍ୟର ବିକାଶକୁ ନେଇ ଓଡ଼ିଆ ବିଜେପି ସାଂସଦଙ୍କ ମଧ୍ୟରେ ବି ଅପୂର୍ବ ଉତ୍କଣ୍ଠା। 150 କୋଟି ପାଖାପାଖି ଭାରତୀୟଙ୍କ ଭିତରେ ଆମେ ପ୍ରତିନିଧିତ୍ୱ କରିବା ପ୍ରଥମେ ମା ବିରଜା ଏବଂ ଯାଜପୁରବାସୀଙ୍କୁ ଧନ୍ୟବାଦ ଦେଉଛି, ସେ ମୋତେ ସୁଯୋଗ ଦେଇଥିବାରୁ। ମୁଁ ଯାଜପୁରର ବିକାଶ କେମିତି ହେବ ସେଥିପାଇଁ ଚେଷ୍ଟା କରିବି। ଯୁବବର୍ଗ, ମହିଳା, ଦଳିତ ସମାଜଙ୍କ ବିକାଶ ହେବ, ଯାଜପୁରର କେମିତି ବିକାଶ ହେବ ଏବଂ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେବ ସେଥିପାଇଁ ପ୍ରଥମ ମୋର ଅନୁଭୂତି ଆଜି ବହୁତ ଉଲ୍ଲସିତ। ମୁଁ କେମିତି ସଂସଦରେ ଯୋଗ ଦେବି, ଏଭଳି ଜଣେ ବ୍ୟକ୍ତିତ୍ୱକୁ ମନୋନୀତ କରିବା, ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ବସିବା ମୋର ଆଜି ବଡ଼ ସୌଭାଗ୍ୟର ଦିନ ଏବଂ ମୁଁ ସେଇଥିପାଇଁ ଦଳର ନେତୃତ୍ୱକୁ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁମାନେ ମୋତେ ଟିକେଟ୍ ଦେଲେ ଏବଂ ଜନସାଧାରଣ ଭୋଟରମାନଙ୍କୁ, ଯେଉଁମାନେ ଓଡ଼ିଶାରେ ସର୍ବବୃହତ ମାର୍ଜିନରେ ମୋତେ ବିଜୟୀ କରାଇଲେ ସେମାନେ ଆଶୀର୍ବାଦ ଦେଲେ, ସେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦଙ୍କ ମଧ୍ୟରେ ଅନେକ ଏମିତି ଅଛନ୍ତି ଯେଉଁମାନେ ପ୍ରଥମ ଥର ମାଡ଼ିଛନ୍ତି ସଂସଦ ମାଟି। ବରଗଡ଼ରୁ ପ୍ରଦୀପ, ରୋହିତ ଭଦ୍ରକରୁ ଅଭିମନ୍ୟୁ ସେଠୀ, ଯାଜପୁରରୁ ରବୀନ୍ଦ୍ର ନାରାୟଣ ବେହେରା, ମୟୂରଭଞ୍ଜରୁ ନବଚରଣ ମାଝି, ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା ଦେବୀ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ, କଳାହାଣ୍ଡିରୁ ସୁକାନ୍ତ ପାଣିଗ୍ରାହୀ ପ୍ରମୁଖ ପ୍ରଥମ ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ମୋଦିଙ୍କ ବିକାଶଧାରାରେ ଓଡ଼ିଶାକୁ ସାମିଲ କରିବା ପାଇଁ ଏହି ଓଡ଼ିଆ ସାଂସଦଙ୍କ ମନରେ ବଡ଼ ଆକାଂକ୍ଷା। ଆଗରୁ ଯେଉଁ ଅପପ୍ରଚାର ଚାଲିଥିଲା, ବିଭିନ୍ନ ପ୍ରକାର ମିଛରେ ପ୍ରଚାର କରୁଥିଲେ ଯେ ଘର ଦେଉଛନ୍ତି ନବୀନ ବାବୁ, ଚାଉଳ ଦେଉଛନ୍ତି ମାଗଣା ଚାଉଳ ନବୀନ ବାବୁ, ଟଙ୍କିକିଆ ଚାଉଳ ସେତେବେଳେ କହୁଥିଲେ, ଆସ୍ତେ ଆସ୍ତେ ଲୋକ ସେ ସବୁ ବୁଝିଗଲେ ଏମାନେ ସବୁ ମିଛ କହୁଛନ୍ତି। ତେଣୁ ସେଇଥିପାଇଁ ସରକାର ବଦଳେଇଲେ ଏବଂ ସାରା ଓଡ଼ିଶାରେ ଲହର ଦେଖାଦେଇଛି, ମୋଦି ମ୍ୟାଜିକ୍ ବା ମୋଦି ଗ୍ୟାରେଣ୍ଟି କାମ ଦେଇଛି, ସେଇଟା ମଧ୍ୟ କନ୍ଧମାଳରେ ଅନୁରୂପ ଭାବରେ କାମ ଦେଇଛି। ପୁନର୍ବାର ମୋତେ ନବରଙ୍ଗପୁର ଲୋକସଭାର ସମସ୍ତ ଭୋଟର ଦେବା ଦେବୀ ଆସ୍ଥା ପ୍ରକଟ କରିଛନ୍ତି, ମୋ ଉପରେ ଆସ୍ଥା ରହିକି ସେବା କରିବାର ତାଙ୍କର ସୁଯୋଗ ଦେଇଛନ୍ତି। ମୋତେ ମୁଁ ଯେଉଁ ହିସାବରେ ବିଗତ 5 ବର୍ଷ ଧରି ବୁଲୁଥିଲି ତାରୁ ଟିକେ ନିଶ୍ଚିତ ଭାବରେ ମୋର ଉପରେ ଦାୟିତ୍ୱ ବଢ଼ିଯାଇଛି, ଟିକେ ଓଜନ ବଢ଼ିଯାଇଛି। ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନରେ ଓଡ଼ିଶାରୁ ଏତେ ସଂଖ୍ୟାରେ ଜିତିଛନ୍ତି ବିଜେପି ପ୍ରାର୍ଥୀ। ଅନ୍ୟପଟେ ମୂଳପୋଚ ହୋଇଯାଇଛି ବିଜୁ ଜନତା ଦଳ। ବିଜେଡି ଗଠନ ହେବା ପରଠାରୁ ପ୍ରଥମ ଥର ପାଇଁ ସଂସଦରେ ଦଳର ପ୍ରତିନିଧିତ୍ୱ ଶୂନ ହୋଇଛି, କିନ୍ତୁ ବିଜେପିର ବର୍ଦ୍ଧିତ ସଂଖ୍ୟା ଦୃଷ୍ଟିରୁ କେନ୍ଦ୍ରରେ ପୁଣି ଥରେ ବିଜେପି ନେତୃତ୍ୱରେ ସରକାର ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି ଓଡ଼ିଶା। ଦିଲ୍ଲୀରୁ ମନୋଜ ମହାନ୍ତିଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।